ଦରରେ ବୃଦ୍ଧି, ରୂପାର ଚାହିଦା ବି ବଢୁଛି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ନ୍ୟୁଜ ଓଡ଼ିଆ। ତେବେ ଆସନ୍ତୁ ଆଜିକା ଭିଡିଓରେ ଆମେ ନଜର ପକାଇବା ଗୋଲ୍ଡର ପ୍ରାଇସ୍ ଟୁଡେରେ କ'ଣ ରହିଛି। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ ଆପ୍ଲିକେସନ, ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାଶ 50 ଟଙ୍କା, ଜଲ୍ଦି କରନ୍ତୁ। ସପ୍ତାହ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଟ୍ରେଣ୍ଡିଂ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ଆଜି ଦିନ 11ଟାରେ ସୁନା ଦର MCX ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 240 ଟଙ୍କା ବୃଦ୍ଧି ସହ ପ୍ରତି 10 ଗ୍ରାମକୁ 51,688 ଟଙ୍କା କାରବାର ଚାଲିଥିଲା। ଯଦି ଆମେ DFM ମାର୍କେଟରେ ରୂପା କଥା କହିବା, ତେବେ ଆଜି ଦିନ 11ଟାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ MX 1,324 ଟଙ୍କା ବୃଦ୍ଧି ସହ ପ୍ରତି କିଲୋଗ୍ରାମକୁ 67,300 ଟଙ୍କା କାରବାର ଚାଲିଥିଲା। ତେବେ ଗୋଲ୍ଡ ରିଟର୍ଣ୍ଣର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,470 ଥିବାବେଳେ ରୂପାର ଦର ପ୍ରତି କିଲୋଗ୍ରାମକୁ 66,370 ଟଙ୍କା ରହିଛି। ତେବେ ସୂଚନା ଅନୁସାରେ ଗତ 15 ଦିନ ତଳେ ସୁନାର ରେଟ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ଗତ 5 ଦିନ ହେବ ସୁନାର ଦର ହ୍ରାସ ପାଇଥିଲା। ତେବେ ଆଜି ସୁନାର ଦର ପୁଣି ଥରେ ଆକାଶ ଛୁଆଁଇଛି ଏବଂ ଅନୁମାନ କରାଯାଉଛି ଆଗାମୀ ଦିନରେ ସୁନାର ଦର ପ୍ରତି 10 ଗ୍ରାମ ପିଛା 60,000 ମଧ୍ୟ ପହଞ୍ଚିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଲ୍ଡର ଟୁଡେ ପ୍ରାଇସ୍ ଜଣାପଡ଼ିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଇନ୍ଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ନମସ୍କାର।